ପ୍ରବୀଣ ରାଜନୀତିଜ୍ଞ ପ୍ରଜ୍ଞାବିତ୍ ବିଶିଷ୍ଟ ସାହିତ୍ୟିକ ତଥା ପୂର୍ବତନ ମନ୍ତ୍ରୀ ଶେଖ୍ ମତଲୁବ ଅଲିଙ୍କ 79ତମ ଜୟନ୍ତୀରେ ବାଲିଚନ୍ଦ୍ରପୁର ସ୍ଥିତ ବର୍ଚଣା ମହାଙ୍ଗା ଶେଖ୍ ମତଲୁବ ଅଲି ସ୍ମୃତି କମିଟି ପକ୍ଷରୁ ଆଜି ସକାଳ 9 ଘଟିକା ସମୟରେ ବାଲିଚନ୍ଦ୍ରପୁର ସ୍ଥିତ ପଟ୍ଟାମୁଣ୍ଡେ କେନାଲ ପାର୍ଶ୍ୱରେ ବୃକ୍ଷରୋପଣ ଓ ସ୍ଥାନୀୟ ନଡ଼ିଆସାସପୁର ମେଡିକାଲରେ ଥିବା ରୋଗୀମାନଙ୍କୁ ଫଳ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କିସ୍ ବିଶ୍ୱବିଦ୍ୟାଳୟ ପ୍ରଫେସର ଡକ୍ଟର ବିଜୟାନନ୍ଦ ସିଂ ଯୋଗଦେଇ ମତଲୁବ ବାବୁ ରାଜ୍ୟ ସମୂହ ସାଂସ୍କୃତିକ ଚେତନାର ଅର୍ଗଦୂତ ଥିଲେ ବୋଲି କହି ତାଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଆଗାମୀ ଶତାବ୍ଦୀ ପ୍ରତୀକରେ ପରିଚାଳନା ସମ୍ପାଦକ ତଥା ଶେଖ୍ ମତଲୁବ ଅଲିଙ୍କ ସୁପୁତ୍ର ମାସୁଦ ଅଲି, ବର୍ଚଣା ମହାଙ୍ଗା ଶେଖ୍ ମତଲୁବ ଅଲି ସ୍ମୃତି କମିଟି ସଭାପତି ପ୍ରାଧ୍ୟାପକ ଯତୀନ୍ଦ୍ର ରାଉତ, ନଡ଼ିଆସାସପୁର ମେଡିକାଲ ଡାକ୍ତର ତନ୍ମୟ କୁମାର ବେହେରା, କଂଗ୍ରେସ ନେତା ଅଜୟ ସାମଲ, ରତିକାନ୍ତ ପ୍ରଧାନ, ପ୍ରାକ୍ତନ ଜିଲ୍ଲା ପରିଷଦ ସଭ୍ୟ ମାନଭଞ୍ଜନ ରାଉତରାୟ, ବଡ଼ଚଣା ସଂଖ୍ୟାଲଘୁ କଂଗ୍ରେସ ନେତା ସୁଲତାନ ସୈଫୁଲା ଖାଁ, କବି ସରୋଜ ଖାନ ପରିଜା, ପ୍ରାକ୍ତନ ସରପଞ୍ଚ ବିଳାସ ଚନ୍ଦ୍ର ବାରିକ, କଂଗ୍ରେସ ନେତା ତ୍ରିଲୋଚନ ସାମଲ, ବାଲିଚନ୍ଦ୍ରପୁର ବଣିକ ସଂଘର ସଭାପତି ଅଜୟ କୁମାର ବିଶ୍ୱାଳ, ଯାଜପୁର ଜିଲ୍ଲା ସାମ୍ବାଦିକ ୟୁନିୟନ ସମ୍ପାଦକ ତଥା ସ୍ମୃତି କମିଟି ସମ୍ପାଦକ ସାମ୍ବାଦିକ ଏକାଦଶୀ ସେଠୀ, ହାଡ଼ିବନ୍ଧୁ ସାହୁ, ରାଇଚରଣ ସାହୁ, ପାଲା ଗାୟକ ସତ୍ୟାନନ୍ଦ ଦାସ, ପରୀକ୍ଷିତ ସାହୁ, ଚାନ୍ଦ ଖାଁ, ଯୁବ ସମାଜସେବୀ ସତ୍ୟାନନ୍ଦ ମଲ୍ଲିକ, ପ୍ରଶାନ୍ତ ବେହେରା, ସୁଶାନ୍ତ ବେହେରା, ସାମ୍ବାଦିକ ରାକେଶ ବାରିକ, ସତ୍ୟବ୍ରତ ସିଂ, ଅଶୋକ ରାଉତ, ଚୈତନ୍ୟ ସେଠୀ, ବନ୍ଦାନନ ସେଠୀ ଓ ବନମାଳୀ ସେଠୀ ପ୍ରମୁଖ ଯୋଗଦେଇ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ତତ୍କାଳ ଖବର, ଡଟ୍ ଇନ୍।